ମୋ ସରକାର ସୁନ୍ଦରଗଡ଼ ଓ ସିଡିଏମ୍ଓ କାହିଁକି ପ୍ରକୃତରେ ନିଲମ୍ବିତ ହୋଇନଥାନ୍ତେ ସିଡିଏମ୍ଓ, ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ଆମେ ଯଦି ବିଶେଷ ଭାବରେ ସୁନ୍ଦରଗଡ଼ ହସ୍ପିଟାଲର କଥାକୁ ଚିନ୍ତା କରିବା, ମୁଁ ଆପଣଙ୍କୁ କିଛି ପରିସଂଖ୍ୟାନ ଦେବାକୁ ଚାହିଁବି ଏ କଥାର ଉତ୍ତର ଦେବା ପୂର୍ବରୁ। ଆପଣ ସୁନ୍ଦରଗଡ଼ ହସ୍ପିଟାଲରେ ଆପଣ ଯଦି ଦେଖିବେ ସେପ୍ଟେମ୍ବର ମାସର ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ସେପ୍ଟେମ୍ବର ମାସରେ ସୁନ୍ଦରଗଡ଼ର ହସ୍ପିଟାଲରେ ପାଖାପାଖି 15,000 ଲୋକଙ୍କର ବିଭିନ୍ନ ପ୍ରକାର ପାଥୋଲୋଜିକାଲ ଟେଷ୍ଟ ହେଇଛି ଏବଂ ସେ ମାସରେ ହସ୍ପିଟାଲକୁ 25,709 ଲୋକ ଆସିଛନ୍ତି। ଯେଉଁଠି 25,709 ଲୋକ ଆସିଛନ୍ତି ତା ଭିତରୁ ମୋଟେ ସେମାନେ 15,000 ଲୋକଙ୍କର ଟ୍ରିଟମେଣ୍ଟ କରିବାରେ ସଫଳ ହୋଇଛନ୍ତି ଏବଂ ତା ଦେହରେ ଷ୍ଟାଫ୍ କେତେ ଅଛନ୍ତି, 3 ସିଫ୍ଟରେ 6 ଷ୍ଟାଫ୍ ଅଛନ୍ତି। ଯଦି ଆପଣ 15,000 ହିସାବ କରିବେ ପର୍ ଡେ ଆପଣଙ୍କର ପଡ଼ିଲା ହିସାବ 500। ଯଦି 500 ଟେଷ୍ଟ ପ୍ରତ୍ୟେକ ଦିନ ହୁଏ ଏବଂ 8 ପାଇଁ 2 ଅଛନ୍ତି, 3 ରାଉଣ୍ଡ ଦି କ୍ଲକ୍ ରଖିଛନ୍ତି, ତାହେଲେ ଗୋଟିଏ ଗ୍ରୁପ 8 170 ଜଣଙ୍କର ଟେଷ୍ଟ କଲା। ଆପଣ 8 ଭିତରେ 2 ଲୋକ ସିଏ ରକ୍ତ ବି ଟେଷ୍ଟ କରିବ, ସିଏ ମଳମୂତ୍ର ବି ଟେଷ୍ଟ କରିବ, ସିଏ କଫ ବି ଟେଷ୍ଟ କରିବ, 170 ଜଣଙ୍କର ସେ ଟେଷ୍ଟ କରୁଛି। ତ ସେଠି କଥା ହେଉଛି ଯେ ସରକାର ପ୍ରଥମେ ଯେହେତୁ ଆହୁରି 10,000 ଲୋକ ଫେରୁଛନ୍ତି ଏବଂ ଏତେ ଗୁଡ଼େ ପ୍ରେସର ଅଛି, ସରକାରଙ୍କର ସେଠି ପ୍ରଥମେ କର୍ତ୍ତବ୍ୟ ଥିଲା ଯେ ଏଇଟା ତ ଅନରେକର୍ଡ ଅଛି, ଏତେ ଲୋକ ଆସୁଛନ୍ତି, ଏତିକି ଷ୍ଟାଫ୍ ଅଛନ୍ତି, ତେଣୁ ସେଠି ଆଉ ଲ୍ୟାବ୍ ଟେକ୍ନିସିଆନ ବଢ଼େଇବାର ଆବଶ୍ୟକତା ଥିଲା, ସେଠି ଆଉ ଇକ୍ୟୁପମେଣ୍ଟ ବଢ଼େଇବାର ଆବଶ୍ୟକତା ଥିଲା। ଏକଥା ଯଦି କରାଯାଇ ପାରିଥାନ୍ତା ମୋତେ ତ ବର୍ତ୍ତମାନ ସନ୍ଦେହ ଲାଗୁଛି ଯେ ଯେଉଁ 170-180 ଜଣଙ୍କର 2-2 ଲୋକ ଟେଷ୍ଟ କରୁଛନ୍ତି ସେ ଟେଷ୍ଟରେ ରିପୋର୍ଟ କେତେ ଦୂର ଠିକ୍ ଆସୁଥିବ ଯଦି ଏତେ ତରତର ହେଇକି ସେମାନେ କରୁଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ସରକାର ସେଠି ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା କଥା, ଲ୍ୟାବ୍ ଟେକ୍ନିସିଆନ ଦେବା କଥା, ସେଠି ଆପଣଙ୍କର ମେସିନାରୀ ଦେବା କଥା, ତାକୁ ଦେଲେ ନାହିଁ, ସେ ବିଷୟରେ ଚିନ୍ତା କଲେନି ଏବଂ କ'ଣ ଚିନ୍ତା କଲେ ନା କେଉଁଠି ଗଲେ ନା ଗଲେ ଆପଣଙ୍କର ଯେଉଁ 5 ସଚିବ ଯାଇଥିଲେ ସେ କେଉଁଠିକି ଗଲେ, ସେ ଡାଇଲିସିସ୍ ୟୁନିଟ୍କି ଗଲେ। ଡାଇଲିସିସ୍ ୟୁନିଟ୍ ନେଇଛି କିଏ, ଡାଇଲିସିସ୍ ୟୁନିଟ୍ ନେଇଛି ରାହି କେୟାର ବୋଲି ଗୋଟିଏ ଦକ୍ଷିଣୀ ସଂସ୍ଥା ନେଇଛି, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ ଆଉଟସୋର୍ସିଂ ଏବଂ ତାର ଯିଏ ଡାକ୍ତର ଅଛନ୍ତି ସେ ଡାକ୍ତର କିଏ, ସିଏ ମଧ୍ୟ ଆଉଟସୋର୍ସିଂ ଡାକ୍ତର, ତାଙ୍କର କୌଣସି ସମ୍ପର୍କ ନାହିଁ। ଏବଂ ସେଠି ଯେତେବେଳେ ସେ ପେସେଣ୍ଟକୁ ପଚାରିଲେ, ଯେଉଁ ପେସେଣ୍ଟଟି କହିଲା ଯେ ଆମେ ବାହାରେ ଟେଷ୍ଟ କରିକିରି ଆଣିଲୁ, ସେ ସେଠି ପଚାରିବାର ଆବଶ୍ୟକତା ଥିଲା ଯେ ଏଇ ତ ଆଉଟସୋର୍ସିଂ ସଂସ୍ଥା, ଇଏ ଆଉଟସୋର୍ସିଂ ସଂସ୍ଥା ଯେହେତୁ ହେଇଛି ଏ ଦାୟିତ୍ୱ ସିଡିଏମ୍ଓଙ୍କର, ସେ ପରିଚାଳନା ଠିକ୍ ଭାବରେ କେମିତି କରିବେ, କେମିତି ପୁରା ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେଉଁ କଥାଟି ମୁଁ ଏଠି ଉଠାଉଛି ବର୍ତ୍ତମାନ ସିଡିଏମ୍ଓଙ୍କ କଥା ଯେତେବେଳେ ଆସୁଛି, ମୁଁ ଯେଉଁ ପ୍ରଥମ ପ୍ରଶ୍ନଟି ଥୋଇଲି ଯେ ସରକାରଙ୍କ ପାଖରେ କ'ଣ ଖବର ନାହିଁ ଯେ ଏତେ ଲୋକ ଆସୁଛନ୍ତି ତାଙ୍କର ଟେଷ୍ଟ କରିବା ପାଇଁ ଏଠି ଲୋକ ବଢ଼େଇବା ଏବଂ ଏଇ ଯେଉଁ ସଂସ୍ଥାଟିକୁ ଆଉଟସୋର୍ସିଂକୁ ଦେଇଛନ୍ତି, ଏଠି ବୁଝିବାର ଦାୟିତ୍ୱ ଥିଲା କି ନାହିଁ ଯେ ଆଉଟସୋର୍ସିଂରେ ଯିଏ ଡାକ୍ତର ଅଛନ୍ତି ସେ ଡାକ୍ତର ସିଏ ଡାକ୍ତର ପଠାଉନାହାନ୍ତି ତ ବାହାରକୁ ଟେଷ୍ଟ କରିବା ପାଇଁ, ଏବଂ ଯେଉଁ ପ୍ରକାର ଅବସ୍ଥା ସେଠି ଅଛି, ଟେକ୍ନିସିଆନ ନାହାନ୍ତି, 187 ଜଣ ଡାକ୍ତରଙ୍କର ଏଣ୍ଟାର ସୁନ୍ଦରଗଡ଼ ଜିଲ୍ଲାର ଅଭାବ ଅଛି, ଇଏ ତ ହେଉଛି ବାସ୍ତବ ସ୍ଥିତି। ସରକାର ଯାହା ବିଧାନସଭା ଇଏ କଥାକୁ ସରକାର ଦୃଷ୍ଟିରେ ନ ରଖିକିରି କେମିତି ଏ କଥା ସମାଧାନ ହେଇପାରିବ ତାକୁ ନ ରଖିକିରି ଯେଉଁଭଳିଆ ସିଡିଏମ୍ଓଙ୍କୁ ସେଠି ସସ୍ପେଣ୍ଡ କଲେ, ଇଏ ହେଉଛି କେବଳ ଗୋଟିଏ ଧର୍ମକୁ ଆଖିଠାର। ମୁଁ ଯାଇଥିଲି, ସମସ୍ୟା ଦେଖିଲି, ସିଡିଏମ୍ଓଙ୍କୁ ସସ୍ପେଣ୍ଡ କଲି, ସିଡିଏମ୍ ଆଗରୁ ଲେଖିକି ଦେଇଛନ୍ତି ଆପଣଙ୍କର ଗୋଟିଏ ହସ୍ପିଟାଲକୁ 25,000 ଲୋକ ଆସୁଛନ୍ତି, ଆପଣ ଯେଉଁ ବ୍ୟବସ୍ଥା କରିଛନ୍ତି ତା ଭିତରେ 15,000 ଲୋକଙ୍କର ଆପଣ ଟ୍ରିଟମେଣ୍ଟ କରିପାରୁଛନ୍ତି, ଆପଣ ତାକୁ କାହିଁ ବଢ଼ଉନାହାନ୍ତି? ଯଦି ସିଡିଏମ୍ଓଙ୍କୁ ଗାଳି ଦେବା ପୂର୍ବରୁ 187 ଡାକ୍ତର ନାହାନ୍ତି, ତାକୁ କାହିଁକି ବଢ଼େଇନାହାନ୍ତି? ଲ୍ୟାବ୍ ଟେକ୍ନିସିଆନ କାହିଁ ବଢ଼ଉନାହାନ୍ତି? ଇକ୍ୟୁପମେଣ୍ଟ କାହିଁ ବଢ଼ଉନାହାନ୍ତି? ଏବଂ ଭାରତ ବର୍ଷରେ ଲୋକ ନାହାନ୍ତି ଆପଣଙ୍କର, 25,000 ଲୋକ ଆସୁଛନ୍ତି, 15,000 ଲୋକ ହେଇପାରୁଛନ୍ତି, ଆଉ 10,000 ଲୋକ କୁଆଡ଼େ ଯିବେ, ବାହାରକୁ ତ ଯିବେ, ଆପଣ ସେଇ ଇନଫ୍ରାଷ୍ଟ୍ରକ୍ଚର କାହିଁକି ଆଗେ ସଜାଡ଼ିଲେ ନାହିଁ? ଆମର ଯେଉଁ ବେଶୀ ମୌଳିକ ପ୍ରଶ୍ନ, ଆପଣ ଛତିଶଗଡ଼ ବିହାରକୁ ଯାଆନ୍ତୁ ନାହିଁ, ଆପଣ ଯଦି ଓଡ଼ିଶାର ରିପୋର୍ଟ ଦେଖିବେ, ନୀତି ଆୟୋଗର ରିପୋର୍ଟ କହୁଛି ଓଡ଼ିଶା ହେଉଛି 19 ବର୍ତ୍ତମାନ ଏବଂ ଡିକ୍ଲାଇନ୍ କରିଛି, ଗତ ବର୍ଷ ଅପେକ୍ଷା ଏପର୍ଯ୍ୟନ୍ତ 3.46% ଡିକ୍ଲାଇନ୍ କରୁଛି ସ୍ୱାସ୍ଥ୍ୟସେବା। ସ୍ୱାସ୍ଥ୍ୟସେବା ଓଡ଼ିଶାରେ ଧୀରେ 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 ଡେଟୋରେଟ୍ କରୁଛି, ଭଲ ଗତିକୁ ଯାଉନି, ଇଏ ହେଉଛି ତାର ଉଦାହରଣ। ଆପଣ ଯେଉଁଟା ଦେଖେଇଲେ ଯେ ସଚିବ କାଲି ଯଦି ନ ଯାଇଥାନ୍ତେ ତାହେଲେ ବୋଧେ ସେ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ତିଆରି ହେଉଛି ତିଆରି ହେଇନଥାନ୍ତା, ଏଭଳି ଭାବରେ ଠକିକିରି ସମସ୍ତେ ଅଛନ୍ତି। ଆଜି 187 ଜଣ ଡାକ୍ତର ନାହାନ୍ତି, ଚଲୋ ଠିକ୍ ଅଛି, ଆପଣଙ୍କ ଆମ ପାଖରେ ଡାକ୍ତର ନାହାନ୍ତି, ଲ୍ୟାବ୍ ଟେକ୍ନିସିଆନ ତ ପାଠ ପଢ଼ିକି ପିଲା ବୁଲୁଛନ୍ତି, ଆପଣ ତାକୁ କାହିଁ ବଢ଼ଉନାହାନ୍ତି? ନର୍ସ ତ ବୁଲୁଛନ୍ତି, ତାକୁ କାହିଁ ଆପଣ ବଢ଼ଉନାହାନ୍ତି? ଇକ୍ୟୁପମେଣ୍ଟ କାହିଁ ଦେଉନାହାନ୍ତି? ଭାରତ ସରକାର ତ NRHMରେ ପ୍ରବଳ ପଇସା ଦେଉଛନ୍ତି, ଇକ୍ୟୁପମେଣ୍ଟ କାହିଁ ଦେଉନାହାନ୍ତି? ଆପଣ ଯେପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ କରିବେ ନାହିଁ, ସତ୍ୟଟାକୁ ମାନିବେନି। ଆମେ ସତ୍ୟ ଆପଣଙ୍କୁ କହିଲେ ଆପଣ ପଳେଇବେ ଛତିଶଗଡ଼ ବିହାର, ଛତିଶଗଡ଼ ବିହାର ଯାଆନ୍ତୁ, ଆପଣଙ୍କୁ ଓଡ଼ିଶା ଲୋକ ଭୋଟ ଦେଇଛନ୍ତି, ଭାରତ ବର୍ଷରେ କେତେ ଡାକ୍ତର ଅଛନ୍ତି ବୁଲି ଯାଆନ୍ତୁ, ଆମେ କ'ଣ ସେଥିପାଇଁ କରିଛୁ, ଆମର କମି କ'ଣ ଅଛି, ତାକୁ ଯେପର୍ଯ୍ୟନ୍ତ ଆମେ ସ୍ୱୀକାର କରିବା ନାହିଁ ଆମେ ସେପର୍ଯ୍ୟନ୍ତ ତାକୁ ଯାଇପାରିବା। ଆମେ ଏ କଥାରୁ କାହିଁ ବିରୋଧ କରୁଛୁ? ଆମେ ଏଥିପାଇଁ ବିରୋଧ କରୁଛୁ ଯେ ଆପଣ ତାର ମୂଳକୁ ଗଲେ ନାହିଁ,
ତାର ରୁଟକୁ ଗଲେ ନାହିଁ। ଆପଣ ଯୋଉ ରାହି କେୟାର ବାଲାକୁ ଦେଇଛନ୍ତି ଆଉଟସୋର୍ସିଂ କରିଛନ୍ତି, ଆପଣ ତାର ଅଫିସରକୁ ପଚାରିଲେ କି, ସେଠି ଯୋଉ ଡାକ୍ତର ତାକୁ ପଚାରିଲେ କି, ତାର ଷ୍ଟେଟମେଣ୍ଟ ନେଲେ କି ଆପଣ? ମୁଁ ଗୋଟେ ରିଜୋଲ୍ୟୁସନ୍ ଦେଖୁଥିଲି ସେ ହସ୍ପିଟାଲର, ସେଠି ଲେଖା ହେଇଛି ଯେ ଡାୟାଲିସିସ୍ ସେଣ୍ଟରରୁ ଯୋଉଟା ଆଗେ ଆସିବ ତାକୁ ପ୍ରାୟୋରିଟି ଦେଇକରି କରିବ, ଗୋଟେ ରିଜୋଲ୍ୟୁସନ୍ ଅଛି। ଯଦି ଡାୟାଲିସିସ୍ ସେଣ୍ଟରରୁ ପ୍ରାୟୋରିଟି ବେସିସ୍ରେ କରାଯିବ, ସେ ଲୋକ ଯାଇଥିଲା କି, ତାକୁ ଫେରାଯାଇଥିଲା କି? ତେଣୁ ଏ ସବୁ କଥାକୁ ଆପଣ ଦେଖିଲେ ଜଣାପଡ଼ୁଛି ସେ ଜଣେ ପପୁଲାର ଜଣେ ସମାଜସେବୀ। ସେ ଲୋକ କେଉଁଠି ବାହାରେ କ୍ଲିନିକ୍ କରେନି, ଗୋଟେ ବଢିଆ ଡାକ୍ତର ଲୋକଙ୍କୁ ରାତି ଅଧ ପାହାନ୍ତି ପରା ଯାଇକି ସେ ସେବା ଦିଏ। ଆମେ ତାକୁ ବିଲକୁଲ ରାଜନୀତିକରଣ ତାକୁ କରାଯାଉନି। ଆମେ କହୁଛୁ ଯୋଉଟା ଆପଣଙ୍କର ବିଶେଷ ଭାବରେ ଅସୁବିଧା, ହେଲ୍ଥ ସେକ୍ରେଟାରୀ ଆଗରୁ କ'ଣ କରୁଥିଲେ, କାହିଁକି ଆଗରୁ ଗସ୍ତ କରୁନଥିଲେ? ଆଜି ଯୋଉ ପ୍ରକାର ଭାବରେ ଏ କଥା କରାଯାଉଛି, 20 ବର୍ଷ ପରେ ଆପଣ କହିବେ ନିରବଚ୍ଛିନ୍ନ ଭାବରେ ଏଇ ସ୍ୱାସ୍ଥ୍ୟ ବିଭାଗଟି 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଖରେ ଅଛି, ଯଦିଓ ଆମେ 9 ବର୍ଷରେ ଶାସନରେ ଥିଲୁ, ଏ ବିଭାଗ କିନ୍ତୁ ତାଙ୍କ ପାଖରେ ଅଛି। କ'ଣ ପାଇଁ ଆପଣଙ୍କୁ 20 ବର୍ଷ ପରେ ମୋ ସରକାର କହିବାକୁ ପଡୁଛି?